ओ दिल साथे मिला जरा चोराए तो माए देनु तुमर नामे बाजाए जरा बेनु दिल साथे मिला जरा चोराए तो माए धेनु तुमार नामे पाजाय जरा बेनु दिर साथे मेलाओ जरा चोराए तो माय धेनु अशान दिए बांधा घाटे এই যে কোলাহলের হাটে পশান্দি বাঁধা ঘাটে ওই যে কোলাহলের হাটে কেন কেন আমি কিসের লোভে এনু দের সাথে মেলা যারা চোরাই তোমায় ধেনু তোমার নামে বাজায় যারা বেনু দের সাথে মেলা যারা চোরাই তোমায় ধেনু ওরা কি ডাক ডাকে বনের পাতাগুলি কারি সারা তৃণের অঙ্গুলি ওরা কি ডাক ডাকে বনের পাতাগুলি কারি সারা তৃণের অঙ্গুলি প্রাণে সামার লীলা ভরে খেলেন প্রাণের খেলা গরে প্রাণে সামার লীলা ভরে খেলেন প্রাণে খেলা ঘরে পাখির মুখে এই যে খবর পেনু দের সাথে মেলা যারা চোরাই তোমায় ধেনু তোমার নামে বাজায় যারা বেনু দের সাথে মেলা যারা চোরাই তোমায় ধেনু ସମସ୍ତଙ୍କୁ ଶୁଭ ସକାଳ। ଆଜି ହେମନ୍ତର ଏକମନିୟ କାକର ଭିଜା ସକାଳରେ ସମସ୍ତଙ୍କୁ ସ୍ୱାଗତ କରୁଛି। କାର୍ତ୍ତିକ ମାସର ପଞ୍ଚୁକ ମହାବ୍ରତ, ଏହି ପଞ୍ଚୁକ ବ୍ରତ ଉପାସନା ଆମ ଅନନ୍ତ ଭାଇଙ୍କ କଥା ଅନୁସାରେ ଏହା ଏକ ସହ ଉପାସନାର ପର୍ବ। ଏହି ମାସର ନରନାରୀମାନେ ପ୍ରାତଃ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ତୁଳସୀ ଚଉରା ମୂଳରେ ସମବେତ ଭାବରେ ସେ ସୂର୍ଯ୍ୟଙ୍କର ଆଳତୀ ସହ ନିଜକୁ ଗୋପୀ ଭଳି ନିଜକୁ ସଜେଇଥାନ୍ତି ଏବଂ ରାଧା କୃଷ୍ଣଙ୍କ ପ୍ରେମରେ ସେମାନେ ମତ୍ତ ହୋଇ ନୃତ୍ୟ କରନ୍ତି।
ଏହି ସହ ଉପାସନା ଏକ ସହଯାତ୍ରା, ଆତ୍ମାର ଏକ ସହଯାତ୍ରା ବୋଲି ଲାଗେ। ଆଜିର ଏଇ ସକାଳରେ ଆମେ ମଧ୍ୟ ପ୍ରାତଃ ସ୍ନାନ ସାରି ଏଇ ଐତରୀୟ ଉପନିଷଦର ଅଧ୍ୟୟନ ପାଇଁ ସମବେତ ହେଇଛୁ। ଏହି ମଧ୍ୟ ଆମର ଏକ ସହ ଉପାସନା। ଆମେ ଉପନିଷଦର ପାଠ କରିବା ପୂର୍ବରୁ ଅର୍ଘ୍ୟପୂର୍ବକ ସେଇ ପରମ ପ୍ରେମମୟ ପରମାତ୍ମାଙ୍କର ଚରଣରେ ନିଜକୁ ସମର୍ପଣ କରିବା, ଓଁକାର ଧ୍ୱନି ସହିତ ସମବେତ ଭାବରେ ସେଇ ଧ୍ୱନିକୁ ଉଚ୍ଚାରଣ କରି ଆମେ ଏଇ ଆଧ୍ୟାତ୍ମିକ ଶାସ୍ତ୍ରକୁ ଅଧ୍ୟୟନ କରିବା। ଆମେ ପ୍ରଥମେ ସେଇ ଓଁକାର ଧ୍ୱନି ସମବେତ ଭାବରେ ଉଚ୍ଚାରଣ କରିବା। ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କର। ପରମାତ୍ମା ପରମା ଜନନୀଙ୍କର ପାଦ ପଦ୍ମରେ ଆମେ ସମବେତ ହୋଇ ସେଇ ପରମ ପୁରୁଷଙ୍କ ଯାତ୍ରାକୁ ଆମେ ଅଧ୍ୟୟନ କରୁଛୁ ଏବଂ ନିଜ ଭିତରେ ସେଇ ପରମ ପୁରୁଷଙ୍କର ଯାତ୍ରାକୁ ଆମେ ଧ୍ୟାନସ୍ତର ସହ ଅନୁକ୍ଷଣ କରୁଛୁ। ଋଷି ମହିଦାସ କୃତ ଏଇ ଐତରୀୟ ଉପନିଷଦର ଚତୁର୍ଥ ଅଧ୍ୟାୟ ଅଧ୍ୟୟନ କରିବୁ। ଏହି ଅଧ୍ୟାୟଟି ଅତୀବ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଏହି ଅଧ୍ୟାୟଟି ମାନବର ପ୍ରଜନନ ପ୍ରକ୍ରିୟା ଓ ପ୍ରଜନନର ଗୁରୁତ୍ୱ ସମ୍ପର୍କରେ ଋଷି ପ୍ରବର ଆଲୋଚନା କରୁଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଏକ ସୃଷ୍ଟି ପ୍ରକ୍ରିୟାକୁ ଅଧ୍ୟୟନ କରୁଥିଲୁ ଯେ ପରମ ନିଜେ କିପରି ଅବତରଣ କରୁଛନ୍ତି, ନିଜେ ଜଗତ ହେଉଛନ୍ତି, ତାଙ୍କ ତପଶକ୍ତିରୁ ଲୋକ ସକଳ ସୃଷ୍ଟି ହେଉଛି ଏବଂ ଏ ସୃଷ୍ଟି ପ୍ରକ୍ରିୟାରେ ସେ ନିଜେ ଦେବଦେବୀ ରୂପରେ ସେ ଅବତରଣ କରୁଛନ୍ତି ଏବଂ ଏ ଶରୀରର ଏକ ସୁନ୍ଦର ଅବୟବକୁ ତିଆରି କରୁଛନ୍ତି ଏବଂ ତାଙ୍କର ଏହି ଆବଶ୍ୟକତା ଓ ପ୍ରକ୍ରିୟାକୁ ସେ ଋଷି ପ୍ରବର ତାଙ୍କ ଶିଷ୍ୟମାନଙ୍କୁ ସେ ବୁଝାଉଛନ୍ତି ଯେ ଭଗବତ ଯୋଜନାଟି କ'ଣ, ଯେ ଯାହା କିଛି ଘଟୁଛି ଏସବୁ ଭଗବତ ଯୋଜନା ଏବଂ ସେ ପରମ ନିଜର ଇଚ୍ଛା ଶକ୍ତିକୁ କିପରି ସୃଷ୍ଟି ତତ୍ତ୍ୱ ମଧ୍ୟକୁ ଅବରୋହଣ କରାଉଛନ୍ତି ଏବଂ ସେହି କ୍ରମରେ ସେ ନିଜକୁ ତାଙ୍କର ବିସ୍ତୃତ ରୂପକୁ ସୀମାବଦ୍ଧ କରି କରି ଚାଲିଛନ୍ତି। ପୁଣି ସେଇ ତାଙ୍କର ସୀମାବଦ୍ଧ ରୂପ ସେ ଅସୀମ ଆଡ଼କୁ ମଧ୍ୟ ଯାତ୍ରା କରୁଛି। ସେ ନିଜକୁ ସୀମା କରୁଛ ସୀମାବଦ୍ଧ କରୁଛନ୍ତି, ନିଜକୁ ଅସୀମ ରୂପରେ ମଧ୍ୟ ପ୍ରକଟ କରୁଛନ୍ତି। ଏଇ ତାଙ୍କର ଏଇ ଯେଉଁ ଆମେ ଜଗତ ଦେଖୁଛେ, ଶରୀର ଦେଖୁଛେ, ଏ ସଂସାର ଦେଖୁଛେ, ଜୀବ ଜଗତ ଦେଖୁଛେ, ଜଡ଼ ଜଳ ସ୍ଥଳ ଆକାଶ ଯାହା ଦେଖୁଛେ, ଏଇ ହେଉଛି ତାଙ୍କର ଏକ ସୀମାବଦ୍ଧ ରୂପ। ସେ
ତଥାପି ଏଇ ସୀମାବଦ୍ଧ ଭିତରେ ନିଜର ସ୍ୱସ୍ୱରୂପରେ ମଧ୍ୟ ନିଜକୁ ଗୁପ୍ତ ରୂପରେ ସୂକ୍ଷ୍ମ ରୂପରେ ପ୍ରକଟ କରୁଛନ୍ତି ଏବଂ ଧାରଣ ପୋଷଣ କରି ରହିଛନ୍ତି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ, ସେ କିପରି ପ୍ରବେଶ କଲେ, ସବୁ ସୃଷ୍ଟି କରିସାରିଲା ପରେ ଶେଷରେ ପ୍ରବେଶ କରିକିରି ଏ ଜଗତକୁ ଲାଳନ ପାଳନ କରୁଛନ୍ତି ଏବଂ ପୋଷଣ କରୁଛନ୍ତି। ଏ ସମ୍ପର୍କରେ ଆମେ ଋଷି ମହିଦାସ ସେ ଅତି ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ଆଜି ଆମେ ଚତୁର୍ଥ ଅଧ୍ୟାୟରେ ମାନବର ପ୍ରଜନନ ପ୍ରକ୍ରିୟା ଦ୍ୱାରା କିପରି ଆତ୍ମା ନୂତନ ନୂତନ ରୂପରେ ଆବିର୍ଭାବ ହେଉଛି ଏବଂ ଆତ୍ମାର ଯାତ୍ରାକୁ ସେ ଆଲୋଚନା ଏଠି କରୁଛନ୍ତି। ଏବଂ ଆମେ ସିଧାସଳଖ ସେଇ ଦ୍ୱିତୀୟ ଅଧ୍ୟାୟ ଭିତରକୁ ପ୍ରବେଶ କରିବା। ସେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଖଣ୍ଡ ବା ତାକୁ ଆମେ ଚତୁର୍ଥ ଅଧ୍ୟାୟ ବୋଲି ବି କହିପାରିବା। ସେ ଆରମ୍ଭରେ ଯେତେବେଳେ ଋଷି ତାଙ୍କ ଶିଷ୍ୟମାନଙ୍କୁ ସୃଷ୍ଟିତତ୍ତ୍ୱ ସମ୍ପର୍କରେ ବା ଏଇ ଐତରେ ଉପନିଷଦର ତତ୍ତ୍ୱ ସମ୍ପର୍କରେ ଆଲୋଚନା କରୁଛନ୍ତି, ସେଇ ଜାଗାରେ କେବଳ ପୁରୁଷମାନେ ନାହାନ୍ତି, ତାଙ୍କର ଶିଷ୍ୟମାନେ କେବଳ ନାହାନ୍ତି, ଶିଷ୍ୟାମାନେ ବି ମଧ୍ୟ ଥିଲେ। ସେତେବେଳେ ଏଇ ଘଟଣାରୁ ଜଣାପଡ଼ୁଛି ଯେ ସେତେବେଳେ ନର ନାରୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଶ୍ରବଣ କରୁଥିଲେ, ସମସ୍ତେ ତାଙ୍କର ଶିଷ୍ୟ ଥିଲେ, ଶିଷ୍ୟ ଶିଷ୍ୟା ଥିଲେ। ଏଇ ଯେଉଁ ପ୍ରଜନନ ପ୍ରକ୍ରିୟାଟି ଏକ କାମୋଦ୍ଦୀପକ ଗୋଟେ ପରିବେଶ ସୃଷ୍ଟି କରିପାରିବ, ସେ ଏକ ମନସ୍ତାତ୍ତ୍ୱିକ ଦିଗରୁ ବିଚାର କରୁଛନ୍ତି। ଏଣୁ ସେ ପ୍ରଥମରେ ସେ କହିଦେଉଛନ୍ତି ଅପକାମନ୍ତୁ ଗର୍ଭିଣ, ଯେଉଁମାନେ ଗର୍ଭିଣୀ ମା ମାନେ ଏଠି ଅଛନ୍ତି ସେମାନେ ଏଠୁ ଚାଲି ଯାଆନ୍ତୁ। ତାପରେ ସେ ତାଙ୍କର ଆଲୋଚନାଟି ଆରମ୍ଭ କରୁଛନ୍ତି। ପ୍ରାୟ ଏଠି ଲାଗେ ଯେ ଋଷି ଦେଖୁଛନ୍ତି ଯେ ଏଇ ଯେଉଁ ଘଟଣାଟି ବା ଯେଉଁ ବିଷୟବସ୍ତୁଟି ସେ ଆଲୋଚନା କରିବେ ସେଇଟା ତାଙ୍କର ଗର୍ଭସ୍ଥ ଶିଶୁ ପ୍ରତି କୌଣସି ପ୍ରକାର ଗୋଟେ ବିପଦ ସୃଷ୍ଟି କରିପାରେ ବା ଗୋଟେ ଖରାପ ପ୍ରଭାବ ପକେଇ ପାରେ। କାରଣ ଯେତେବେଳେ ଏଇ ପ୍ରଜନନର କଥା ଆଲୋଚନା ହେବ ସେତେବେଳେ କୌଣସି ପ୍ରକାରରେ ଗୋଟେ ଉତ୍ତେଜନା, ଶାରୀରିକ ଉତ୍ତେଜନା, ମାନସିକ ଉତ୍ତେଜନା, ପ୍ରାଣୀ ଉତ୍ତେଜନା ମଧ୍ୟ ଆସିପାରେ। ସେଥିପାଇଁ ସେ କହୁଛନ୍ତି ଅପକ୍ରାମନ୍ତୁ ଗର୍ଭିଣ, ଗର୍ଭିଣୀ ମା ମାନେ ସବୁ ସ୍ତ୍ରୀ ଲୋକମାନଙ୍କୁ କହୁନାହାନ୍ତି ତୁମେ ଚାଲିଯାଅ, କେବଳ ଯେଉଁମାନେ ଗର୍ଭସ୍ଥ ଶିଶୁକୁ ଧାରଣ କରିଛନ୍ତି ଗର୍ଭରେ ସେଇମାନଙ୍କୁ ଚାଲିଯିବା ପାଇଁ କହୁଛନ୍ତି। ଏଇଟା ମଧ୍ୟ ଆମ ଭାରତୀୟ ପରମ୍ପରାରେ ଅଛି ଯେ ଯେତେବେଳେ ମାଟି ତା ଶିଶୁକୁ ଧାରଣ କରିଥାଏ ଯେପରି ତା ଶିଶୁର ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ ସେଥିପାଇଁ ଭଲ ଗ୍ରନ୍ଥ ପଢ଼ିବାକୁ ଦିଆଯାଏ, ଘରର ଯେମିତି କୋଳି ନ ହବ କରାଯାଏ, ଗୋଶିକ୍ଷା କରାଯାଏ, ଏମିତି ଅନେକ କଥା କରାଯାଏ। କାରଣ ଯିଏ ଆପତ୍ୟ ସଂସାରକୁ ଆସିବେ ସିଏ ଏକ ସୁନ୍ଦର ଆତ୍ମାର ଭାବରେ ଯାତ୍ରା କରିବେ, ସେ କେମିତି ଆତ୍ମା ଆମେ ତ ଆଲୋଚନା କରିବା। ଏମିତି ଅନେକ କାହାଣୀ ଆମର ଭାରତବର୍ଷରେ ଅଛି ଯେଉଁଠି ଗର୍ଭସ୍ଥ ଶିଶୁର ଏକ ସୁନ୍ଦର ପରିବେଶ ତିଆରି କରିବା ପାଇଁ ବାପା ମା ଏବଂ ଗୁରୁଜନ ମାନଙ୍କର ଏକ ବିରାଟ ଦାୟିତ୍ୱ ସବୁ ରହିଥାଏ। ଏମିତି ଅନେକ କାହାଣୀ ଅଛି ଯେତେବେଳେ ହିରଣ୍ୟକଶିପୁ ଇନ୍ଦ୍ର ରାଜ୍ୟ ଜୟ କରିବା ପାଇଁ ଇଚ୍ଛା କଲେ, ଅସୁର ସିଏ ତ ବୁଝନ୍ତିନି, ଅସୁର ମାନେ ତାଙ୍କର ଅହଙ୍କାର ବଶତଃ ରାଜ୍ୟ ଦଖଲ ଦରକାର, ତପସ୍ୟା କରି ବଳ ପାଇଲେ
ଏବଂ ଯୁଦ୍ଧ କରିବାକୁ ଯାଉଛନ୍ତି। ଏହି ସମୟରେ ଇନ୍ଦ୍ର ଦେଖୁଛନ୍ତି ଯେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେବ ଯୁଦ୍ଧର, ଏଇଟା ୟାର ଖରାପ ପ୍ରଭାବ ପଡ଼ିବ ଗର୍ଭସ୍ଥ ଶିଶୁ ଉପରେ। ସେଇଠୁ ଦେବସୈନ୍ୟମାନଙ୍କୁ ସେ ପଠାଉଛନ୍ତି ଯେ ହିରଣ୍ୟକଶିପୁଙ୍କ ରାଜ୍ୟରେ ଯେତେ ଗର୍ଭିଣୀ ମାଆମାନେ ଅଛନ୍ତି ତାଙ୍କୁ ସ୍ୱର୍ଗକୁ ନେଇ ଆସ, ବା ଗୋଟିଏ ଋଷି ଆଶ୍ରମରେ ତାଙ୍କୁ ରଖିଦେଇ ଆସ, ଯେମିତି ସେମାନେ ଲାଳନ ପାଳନ ସେଠି ହେବେ, ସୁସ୍ଥ ଭାବରେ ଜୀବନଯାପନ କରିବେ, ଏବଂ ଶିଶୁ ଜନ୍ମ ହୋଇସାରିଲା ପରେ ତାଙ୍କୁ ଛାଡ଼ି ଦେଇ ଆସ। ସେଠୁ ଜଣାଯାଏ ଯେ କୟାଧୁଙ୍କୁ ମଧ୍ୟ, ହିରଣ୍ୟକଶିପୁର ସ୍ତ୍ରୀ କୟାଧୁଙ୍କୁ ମଧ୍ୟ ଋଷି ଆଶ୍ରମକୁ ପଠାଯାଇଥିଲା, ଏବଂ ସେଠି ଋଷିଙ୍କର ଯେଉଁ ପ୍ରବଚନ ଦେଉଥିଲେ ବା ଋଷି ଯେଉଁ ଶିକ୍ଷାଦାନ କରୁଥିଲେ ଗର୍ଭସ୍ଥ ଶିଶୁ ପ୍ରହ୍ଲାଦ, ସେ ତା ଭିତରେ ଗର୍ଭ ଭିତରେ ଥାଇକି ଶ୍ରବଣ କରିଥିଲେ, ଏବଂ ଯାହାଫଳରେ ସିଏ ଜଣେ ପରମ ଭକ୍ତ ଭାବରେ ଉପନୀତ ହେଲେ। ସେଥିପାଇଁ ପ୍ରାୟ ଏଠି ସେଇପାଇଁ ସେ କହୁଛନ୍ତି ଯେ ଅପକ୍ରମନ୍ତୁ ଗର୍ଭିଣୀ। ଆଜି ଯେଉଁ ବିଷୟ ଆଲୋଚନା ହେବ ଏଟା ଗର୍ଭିଣୀମାନଙ୍କ ମାଆମାନଙ୍କ ପାଇଁ ଠିକ ନୁହଁ, ତେଣୁ ସେମାନେ ଏଠୁ ଚାଲି ଯାଆନ୍ତୁ। ଏହି କଥା କହିସାରିକିରି ସେମାନେ ଚାଲିଗଲା ପରେ ଏଠି ସେ ଆରମ୍ଭ କରୁଛନ୍ତି ଏଇ ମନ୍ତ୍ରଟି, ଆଉ ସେ ବିଷୟରେ ବି ଆମେ ଆଲୋଚନା କରିପାରିବା। ପୁରୁଷୋ ହୋବା ଅୟମାଦିତୋ ଗର୍ଭ ଭବତି ଯଦି ତଦ୍ରେତଃ ତଦେତତ୍ ସର୍ବେଭ୍ୟଙ୍ଗେଭ୍ୟସ୍ତେଜ ସମ୍ଭୂତମାତ୍ମନ୍ୟେବାତ୍ମାନଂ ବିଭର୍ତ୍ତି ତଦ ୟଦା ସ୍ତ୍ରିୟାଂ ସିଞ୍ଚତ୍ୟଥୈ ନଜ୍ଜନୟତି ତଦସ୍ୟ ପ୍ରଥମଂ ଜନମ। ଏଠି ସେ ଏଇ ମନ୍ତ୍ରରେ ଏ ମନ୍ତ୍ରକୁ ଆଉ ଥରେ ପଢ଼ିବା। ପୁରୁଷ ହୋବା ଅୟମାଦିତୋ ଗର୍ଭୋ ଭବତି ଯଦି ତଦ୍ରେତଃ ତଦେତତ୍ ସର୍ବେଭ୍ୟଙ୍ଗେଭ୍ୟସ୍ତେଜ ସମ୍ଭୂତମାତ୍ମନ୍ୟେବାତ୍ମାନଂ ବିଭର୍ତ୍ତି ତଦ୍ୟଦା ସ୍ତ୍ରିୟାଂ ସିଞ୍ଚତ୍ୟଥି ନଜ୍ଜନୟତି ତଦସ୍ୟ ପ୍ରଥମଂ ଜନମ। ଏଇଠି ଗୋଟେ ପୁରୁଷର ପୁରୁଷେ ଅର୍ଥାତ୍ ମାନବ ମାନବ ସେ ପୁରୁଷଙ୍କ ଭିତରେ, ଅର୍ଥାତ୍ ଯିଏ ପିତା ହେବେ ସେ ପୁରୁଷଙ୍କ ଭିତରେ ଆଦିତ ଆରମ୍ଭରେ, ଏବଂ ସେ କହୁଛନ୍ତି ଯେ ପୁରୁଷଙ୍କ ଶରୀର ଭିତରେ ସେ ପ୍ରଥମେ ଗର୍ଭ ସଞ୍ଚାରିତ ହୁଏ, ଗର୍ଭୋ ଭବତି, ଯିଏ ନୂତନ ଆତ୍ମା ପୃଥିବୀ ପୃଷ୍ଠକୁ ଆସିବେ ସେ ପୁରୁଷଙ୍କ ଭିତରେ ଆୟମାଦିତ ଅୟମ ଆଦିତ ଆଦି ମାନେ ପ୍ରଥମେ ଗୋଟେ ଗର୍ଭ ସଞ୍ଚାରିତ ହୁଏ। ସେ ଗର୍ଭଟା କେମିତି ସଞ୍ଚାରିତ ହୁଏ? ଯଦି ତ ରେତ ରେତ ତଦେତ ରେତ ରୂପରେ ତଦେତ ସେଇ ରେତ ରୂପରେ ସେ ଅର୍ଥାତ୍ ବୀର୍ଯ୍ୟ ରୂପରେ ଗୋଟେ ଶରୀର ଭିତରେ ସେ ନିଜର ସୃଷ୍ଟି ଆରମ୍ଭ ହୁଏ। ତ ସେଇଠି ହିଁ ପ୍ରଥମ ତାଙ୍କର ଆବିର୍ଭାବ ହୁଏ, ଏବଂ ସେଇ ରେତ ବା ବୀର୍ଯ୍ୟ ସେଇଟା ହେଉଛି ସେ ପୁରୁଷର କ'ଣ ନା ସର୍ବେଭ୍ୟଙ୍ଗେଭ୍ୟସ୍ତେଜ, ତା ଭିତରେ ସମସ୍ତ ଅଙ୍ଗର ତେଜ ହେଉଛନ୍ତି ସେଇ ବୀର୍ଯ୍ୟ ବା ରେତ। ଯେଉଁ ରେତ ସୃଷ୍ଟି ହୁଏ ଶରୀର ଭିତରେ ବୀର୍ଯ୍ୟ ସୃଷ୍ଟି ହୁଏ, ସେ ବୀର୍ଯ୍ୟଟି ହେଉଛି ସମଗ୍ର ଶରୀରର ତେଜ। ଆମେ ମେଡିକାଲ ସାଇନ୍ସ ହିସାବରେ ବା ବିଶେଷ କରି ଆୟୁର୍ବେଦ ଶାସ୍ତ୍ରମାନଙ୍କରେ ଅଛି ଯେ ଯେମିତି ଖାଦ୍ୟ ଆମେ ଖାଦ୍ୟ ଯେଉଁ ଖାଦ୍ୟଟା ଯେତେ ଆତ୍ମୀକରଣ ହୁଏ
ସେ ଖାଦ୍ୟରୁ ରସ ସୃଷ୍ଟି ହୁଏ ଆତ୍ମୀକରଣ ହେଲା ପରେ, ଏବଂ ତାପରେ ରସରୁ ରକ୍ତ, ଆଉ ରକ୍ତରୁ ମେଦ, ମେଦରୁ ମାଂସ, ମାଂସରୁ ଅସ୍ଥି, ଅସ୍ଥିରୁ ଓଜ, ଓଜରୁ ତେଜ, ତେଜରୁ ବୀର୍ଯ୍ୟ। ତେଣୁ ବୀର୍ଯ୍ୟ ଯେଉଁ ସୃଷ୍ଟି ହୁଏ, ଇଏ କେତେ ପ୍ରକ୍ରିୟା ପରେ ସମଗ୍ର ଅସ୍ଥି ମାଂସ ଏ ସବୁ ପ୍ରକ୍ରିୟାର ଯେଉଁ ଏସେ ମାନେ ମୂଳ ଆଧାର ସେ ବୀର୍ଯ୍ୟ ରୂପରେ, ସେ ଗୋଟେ ଗର୍ଭ ରୂପରେ ଗୋଟେ ପୁରୁଷ ଭିତରେ ମାନେ ତିଆରି ହୁଏ। ଏବଂ ସେମିତି ଭାବରେ ଆମେ କହିପାରିବା ତାହେଲେ ଆମ ଶରୀର ଭିତରେ ଯେଉଁ ନିଜେ ପରମ ଦେବତା ରୂପରେ ପ୍ରକଟ ହେଲେ, ଚକ୍ଷୁରୁ ଯେମିତି ଆଦିତ୍ୟ ଏବଂ ବାକରୁ ଯେମିତି ଅଗ୍ନି ଦେବତା, ଏମାନେ ସମସ୍ତେ ସେଇ କ୍ଷୁଦ୍ର ବୀର୍ଯ୍ୟ ରୂପରେ, ବୀର୍ଯ୍ୟ ଭିତରେ ତାଙ୍କ ନିଜ ମାନେ ଶକ୍ତିକୁ ସେଠିକି ସଂଗୁପ୍ତ କରନ୍ତି। ସର୍ବ ଅଙ୍ଗେଭ୍ୟ ତେଜ, ଶ୍ରୀଅରବିନ୍ଦଟି କହୁଛନ୍ତି ସେଇଟା ହଉଛି ଦି ଫୋର୍ସ ଆଣ୍ଡ ହିଟ୍ ଅଫ୍ ହିମ। ହିମ ଅର୍ଥ ସେଇ ପୁରୁଷର, ଯେ ପୁରୁଷ ନିଜର ନୂତନ ଗର୍ଭକୁ ବା ନୂତନ ସନ୍ତାନକୁ ସୃଷ୍ଟି କରିବ, ସେ ତାଙ୍କର ହିଁ ସମସ୍ତ ଅଙ୍ଗ ସେଇ ଫୋର୍ସ ଆଣ୍ଡ ହିଟ୍, ଏବଂ ସମସ୍ତ ଅଙ୍ଗ ସିଏ କ'ଣ କରିଛି ନା ସମ୍ଭୂତ ଆତ୍ମନେବାତ୍ମନଂ ବିବର୍ତ୍ତି, ସିଏ ସମ୍ଭୂତ ହୁଏ, ସେ ଜାତ ହେଲା, ସମ୍ଭୂତ ହେବା ମାନେ ଜାତ ହେବା, ସେ ନିଜେ ନିଜର ଆତ୍ମାକୁ ସେଇ ବୀର୍ଯ୍ୟରେ ହିଁ ବିଭର୍ତ୍ତି। ଏବଂ ସୃଷ୍ଟି କରିସାରିଲା ପରେ ତାକୁ ପୋଷଣ କରିସାରିଲା ପରେ ନିଜେ, ଏବଂ ସେ ବୀର୍ଯ୍ୟଟା ସେ ନିଜେ, ସେ ଆତ୍ମନେବ ଆତ୍ମଂ ବିଭର୍ତ୍ତି, ସେ ନିଜେ ନିଜକୁ ତାର ତେଜକୁ ଗୋଟେ କେନ୍ଦ୍ରିତ କରିକିରି ସେ କ'ଣ କରିଛି ନା ତାକୁ ପୋଷଣ ବିଭର୍ତ୍ତି ତାକୁ ପୋଷଣ କରୁଛି, ଲାଳନ ପାଳନ କରୁଛି। ତଦି ୟଦା ସ୍ତ୍ରୀୟଂ ସିଞ୍ଚତ୍ୟ ତଥୈ ନଜ୍ଜନଂ ନୟତି ତଦସ୍ୟଂ ପ୍ରଥମଂ ଜନ୍ମ। ତତ୍ ୟଦା, ସେଇ ତାହାକୁ ସେଇ ବୀର୍ଯ୍ୟକୁ, ତତ୍ ମାନେ ସେଇ ବୀର୍ଯ୍ୟକୁ, ରେତ ୟଦା ସେ ଯେତେବେଳେ ସ୍ତ୍ରୀୟାଂ ସିଞ୍ଚତ୍ୟ ସ୍ତ୍ରୀର ଗର୍ଭରେ ସିଞ୍ଚନ କରୁଛି, ତଥେଇ ତଜ୍ଜନୟ ଏତତ୍ ଜନୟତି, ସେତେବେଳେ ସେଇ ଭ୍ରୂଣ ସଞ୍ଚାର ହେଉଛି, ଏବଂ ସେଇଟା ହେଉଛି ତଦସ୍ୟ ପ୍ରଥମଂ ଜନ୍ମ, ଏଇଟା ହେଉଛି ଅସ୍ୟ, ଅସ୍ୟ ଅର୍ଥ ଅର୍ଥାତ୍ ସେଇ ପୁରୁଷଙ୍କର, ସେଇ ବାପାର ପ୍ରଥମ ଜନ୍ମ, ତା ନିଜ ସେ ନିଜେ ଏଠି ଜନ୍ମଗ୍ରହଣ କରୁଛି। ଏବଂ ସ୍ତ୍ରୀୟାଂ, ସ୍ତ୍ରୀର ଗର୍ଭରେ ନିଜେ ଏଠି ତାଙ୍କର ଜନ୍ମ ସ୍ଥାପନ ହେଉଛି। ଏଠି ଅତି ଅତୀବ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରଜନନର ଏଠି ଆଧ୍ୟାତ୍ମିକ ଦୃଷ୍ଟିରୁ କେତେ ଚମତ୍କାର ଭାବରେ ସେ କହୁଛନ୍ତି ଯେ ସେଇ ବୀର୍ଯ୍ୟଟା ହଉଛି ତୁମେ ନିଜେ, ଆଉ ତୁମେ ନିଜେ ଯାଇକିରି ସେଇ ସ୍ତ୍ରୀର ଗର୍ଭରେ ନିଜେ ଗୋଟେ ଭିନ୍ନ ଆତ୍ମାରେ, ସେଠି ସେ କହିଛନ୍ତି, ସେ ଶ୍ରୀରନ୍ଦ ଏଠି କହୁଛନ୍ତି ତା ହଉଛି ଆତ୍ମା, ଦି ଫାଷ୍ଟ ବାର୍ଥ ଅଫ୍ ଦି ସ୍ପିରିଟ, ସେଇ ଆତ୍ମାର ଏକ ଜନ୍ମ, ସେ ଆତ୍ମା ହଉଛି ସେଇ ନିଜେ, ସେଇ ପିତାର ନିଜସ୍ୱ ଆତ୍ମା ରୂପରେ ସେ ତାଙ୍କର ଗୋଟେ ପ୍ରଥମ ଜନ୍ମ ହେଲା, ସେତେବେଳେ ସେ ବୀର୍ଯ୍ୟ ରୂପରେ ସ୍ତ୍ରୀ ଭିତରେ ପ୍ରବେଶ କଲେ, ଏବଂ ସେଠି ସେ ଗୋଟେ ନୂତନ ଆପତ୍ୟ ଭାବରେ ସେ ସ୍ତ୍ରୀର ଗର୍ଭରେ ଲାଳନ ପାଳନ ହେଉଛନ୍ତି, ସେଇଟା ହଉଛି ତାଙ୍କର ପ୍ରଥମ ଜନ୍ମ। ଜିନ୍ ଦୃଷ୍ଟିରୁ ଆମେ ଚିନ୍ତା କରିବା, ଜେନେଟିକ୍ ସାଇନ୍ସର, ଯେ ଆମର ସମସ୍ତ ଯେଉଁ ଜିନ୍, ସେ ଜିନ୍ ବାପାର ଜିନ୍ ଯାଇକି ସ୍ତ୍ରୀ ଭିତରେ ପ୍ରବେଶ କରେ, ଏବଂ ସ୍ତ୍ରୀ ଭିତରେ ସ୍ତ୍ରୀର ଜିନ୍କୁ ନେଇକିରି
ସେ ନୂତନ ଅପତ୍ୟ ସୃଷ୍ଟି ହୁଏ। ତେଣୁ ଏଠି ପିତାର ଚିହ୍ନ ହିଁ ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ କହୁ ଯେ ସ୍ତ୍ରୀ ହିଁ ଗୋଟେ କ୍ଷେତ୍ର, ଏବଂ କ୍ଷେତ୍ରର ବୀଜ ହେଉଛନ୍ତି ପୁରୁଷ, ଏବଂ ସେ ବୀଜ ଯେତେବେଳେ କ୍ଷେତ୍ରରେ ପଡ଼େ ସେ ହିଁ ଗୋଟେ ରୂପ ଗ୍ରହଣ କରେ। ତେଣୁ ବୀଜ ରୂପରେ ସେ ଆସିଲେ ସ୍ତ୍ରୀର ଗର୍ଭକୁ, ଏବଂ ସେଠି ସେ ରୂପ ଗ୍ରହଣ କରୁଛନ୍ତି। ତାପରେ ଦ୍ୱିତୀୟ ଶ୍ଳୋକରେ ସେ କହୁଛନ୍ତି ତତ୍ ସ୍ତ୍ରୀୟଂ ଆତ୍ମଭୂତଂ ଗଚ୍ଛତି ଯଥା ସମଙ୍ଗଂ ତଥା ତସ୍ମାଦୀନାଂ ନ ହୀନସ୍ତି ତସ୍ୈତମାତ୍ମାନମତ୍ର ଗତଂ ଭାବୟତି। ସେ ଏ କଥାଟିକୁ ଆହୁରି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ତତ୍ ସ୍ତ୍ରୀୟାଂ, ସେଇ ଗର୍ଭ, ସେଇ ସ୍ତ୍ରୀର ଯେଉଁ ସେଇ ମାନେ ଏଠି ଗର୍ଭ ଅର୍ଥାତ୍ ତତ୍ ଅର୍ଥାତ୍ ସେଇ ବୀର୍ଯ୍ୟ, ସେଇ ପୁରୁଷ ଭିତରେ ସଞ୍ଚିତ ହେଇଥିବା ସେଇ ଗର୍ଭଟି, ସ୍ତ୍ରୀୟାଂ ସ୍ତ୍ରୀର ଗର୍ଭରେ ଆତ୍ମଭୂତଂ ଗଚ୍ଛତି, ସେ ଗୋଟିଏ ସେଠାରେ ପ୍ରବେଶ କଲା, ସେ ଗୋଟେ ଆତ୍ମଭୂତ ବା ତା ଗୋଟେ ଆତ୍ମ ନିଜକୁ ପ୍ରକାଶ କରୁଛି, ଏବଂ ସେ ସେଇ ସ୍ତ୍ରୀର ଆତ୍ମା ସହିତ ସେ ଏକ ହେଇଯାଉଛି, ଆତ୍ମଭୂତ ହେଇଯାଉଛି। ଅର୍ଥାତ୍ ସିଏ ସ୍ତ୍ରୀ ଭିତରେ ରହିକିରି ସେ ଗୋଟେ ଅଲଗା ଯାଇକିରି ବା ଅଲଗା କିଛି ଗୋଟେ ପ୍ରବେଶ କଲା, ଏବଂ ସେଠି ସେ ଅଲଗା କିଛି ଧାରଣ କରିଛି ସେମିତି କଥା ହଉନାହିଁ, ସେ ତା ଭିତରେ ଯାଇକି ଗୋଟେ ଆତ୍ମଭୂତ ହେଇଯାଉଛି, ଅର୍ଥାତ୍ ଏକାତ୍ମ ହେଇଯାଉଛି। ଯଥା ସମଙ୍ଗଂ ତଥା, ଯେମିତି ତା ନିଜର ଅଙ୍ଗ। ତେଣୁ ସ୍ତ୍ରୀ ଯେତେବେଳେ ଭାବୁଛି ସେଟା ତା ସେଟା ଅନ୍ୟ କାହାର ଆସିକି ପଶିଗଲା ନୁହଁ, ସେଟା ତା ନିଜସ୍ୱ ଅଙ୍ଗ, ସେ ତା ନିଜସ୍ୱ ଅଙ୍ଗ ରୂପରେ ତାକୁ କଣ କରୁଛି ନା ପ୍ରତିପାଳନ କରୁଛି। ସେଥିପାଇଁ ତସ୍ମାଦୀନାଂ ନ ହୀନସ୍ତି, ତସ୍ମାତ୍ ତେଣୁ ଏନମ୍, ଏହି ଯେଉଁ ଗର୍ଭରେ ପ୍ରବେଶ କଲା ସେ ଯେଉଁ ବୀଜଟି, ତାକୁ ସେ ନ ହୀନସ୍ତି, ତାକୁ ସେ କଷ୍ଟ ଦେଉନାହିଁ, ତାକୁ ପୀଡ଼ା ଦେଉନାହିଁ, ତାକୁ ହୀନସ୍ତାରେ ପକାଉ ନାହିଁ, ସେ ନିଜର ଅଙ୍ଗ ଭାବରେ ତାକୁ ପାଳନ ଦାହନ ପାଳନ କରୁଛି। ତେଣୁ ଆମେ ଯେଉଁ ମେୟୋସିସ୍ ପଢ଼ୁ ଯେ ଅର୍ଦ୍ଧବିଭାଜନ ଯେତେବେଳେ ହୁଏ, ସେ ଅର୍ଦ୍ଧବିଭାଜନ ବେଳେ ପୁରୁଷର ଯେଉଁ କୋଷଟା ଆସିଲା, ଏବଂ ସ୍ତ୍ରୀ କୋଷ ଭିତରେ ରହିକିରି ଯେଉଁ ନ୍ୟୁକ୍ଲିୟସ୍ଟି ତିଆରି ହେବ, ସେଠି ପୁରୁଷର ଏବଂ ସ୍ତ୍ରୀର ଉଭୟର ଗୋଟେ ସହବିଭାଜନ ରହେ, ଏବଂ ଉଭୟର ସହବିଭାଜନ ହେଲା ପରେ ଯେତେବେଳେ ସ୍ତ୍ରୀ ଗର୍ଭରେ ରହେ, ଏବଂ ସ୍ତ୍ରୀ ସେତେବେଳେ ତାକୁ କ'ଣ କରେ ନା ନିଜର ଅଙ୍ଗ ବୋଲି ଭାବିକିରି ତାକୁ ଲାଳନ ପାଳନ କରୁଥାଏ, ଏବଂ ତସ୍ୈତମାତ୍ମାନ ମତ୍ରଙ୍ଗତଂ ଭାବୟତି, ଏବଂ ତସ୍ୈ ସା ସା ସହିତ ଅର୍ଥାତ୍ ସେ ସା ମାନେ ସେଇ ସ୍ତ୍ରୀ, ସା ସ୍ତ୍ରୀଲିଙ୍ଗରେ ହେଇଛି ସା, ଏତ ଆତ୍ମାନ ସେହି ନିଜ ଆତ୍ମାରେ ଅତ୍ରଙ୍ଗତଂ ଭାବୟତି, ସେ ନିଜ ଆତ୍ମା ବୋଲି ଭାବି ବା ନିଜର ଅଙ୍ଗ ବୋଲି ଭାବି ଆତ୍ମସ୍ଥ ହୋଇକିରି ତାକୁ ଭାବୟତି, ଭାବୟତି ମାନେ ତାକୁ ଲାଳନ ପାଳନ କରେ, ତାକୁ ପାଳେ ପୋଷଣ କରେ, ଏବଂ ତାର ଖୁବ୍ ଯତ୍ନ ନିଏ। ଏବଂ ଏଇଠି ଦେଖିବାର କଥା ଯେ ପ୍ରକୃତରେ ସେ କାହାକୁ ଯତ୍ନ ନିଏ, ଏଠି ସେ ନିଜ ସ୍ୱାମୀର ଯତ୍ନ ନିଏ, ଅର୍ଥାତ୍ ସେ ସ୍ୱାମୀ ହିଁ ତା ଭିତରେ ପ୍ରବେଶ କଲେ ନିଜେ ଆତ୍ମା ରୂପରେ, ଏବଂ ସେ ସ୍ତ୍ରୀର ଓମ୍ଟା ହେଉଛି ଯେ ସ୍ୱାମୀର ଶୟନ କକ୍ଷ, ସେଠି ସେ ନିଜେ ଏଠି ତା ଭିତରେ ସେ ପ୍ରବେଶ କରନ୍ତି, ଏବଂ ତା ଭିତରେ ତା ଗୋଟେ ନୂତନ ଜନ୍ମ ହୁଏ,
ଏବଂ ସେଇ ଜନ୍ମଟାକୁ ସେ ଲାଳନ ପାଳନ କରେ ସ୍ତ୍ରୀ। ସେଥିପାଇଁ ସେ ଅର୍ଦ୍ଧାଙ୍ଗିନୀ, ଅର୍ଥାତ୍ ତାର ପୁରୁଷର ତାଙ୍କ ସ୍ୱାମୀର ଅର୍ଦ୍ଧଙ୍ଗକୁ ସେ ଧାରଣ କରେ ଏବଂ ପୂର୍ଣ୍ଣାଙ୍ଗ ଭାବରେ ତାକୁ ପୂର୍ଣ୍ଣ ରୂପ ଦିଏ। ତାପରେ ସେ ଶ୍ଳୋକରେ 3 ନମ୍ବର ଶ୍ଳୋକରେ ସେ କହୁଛନ୍ତି ସା ଭାବୟିତ୍ରୀ। ଭାବୟିତ୍ରୀ ଶବ୍ଦଟି ଏକ ଚମତ୍କାର ଶବ୍ଦ। ସେଇ ସ୍ତ୍ରୀ ହେଉଛନ୍ତି ସେଇ ସେ ହେଉଛନ୍ତି ଭାବୟିତ୍ରୀ, ସେ ପୋଷଣକାରୀ। ଏବଂ ଭାବ ଏତବ୍ୟ ଭବତୀ, ସେ ଯେହେତୁ ପୋଷଣକାରୀ ସେ ମା, ସେତେବେଳେ ସିଏ ପ୍ରବେଶ ଯେତେବେଳେ କରେ ସିଏ ମା ହେଇଯାଏ, ସ୍ୱାମୀର ଜଣେ ମା ହେଇଯାଏ, ସିଏ ଭାବୟିତ୍ରୀ। ଏବଂ ଭାବତବ୍ୟା ଭବତୀ, ସିଏ ତାକୁ ପୋଷଣ କରିକିରି ପାଳନ କରିକି ସେ ସ୍ତ୍ରୀ ତାକୁ ଲାଳନ ପାଳନ କରିକିରି ଚାଲିଥାଏ। ତଂ ସ୍ତ୍ରୀ ଗର୍ଭଂ ବିଭର୍ତ୍ତି, ସେ ସେ ବୀର୍ଯ୍ୟ ଗର୍ଭରେ ପହଞ୍ଚି ସେ କ'ଣ କରେ ଲାଳିତ ପାଳିତ ହେଉଥାଏ ଏବଂ ସେଇ ଗର୍ଭରେ ସେ କ'ଣ କରୁଥାଏ ନା ସ୍ତ୍ରୀ ଗର୍ଭଂ ବିଭର୍ତ୍ତି, ସ୍ତ୍ରୀ ତାହାକୁ ସେ କ'ଣ କରିଥାଏ ନା ଜନ୍ମ ହେବା ପର୍ଯ୍ୟନ୍ତ ତାକୁ ପାଳନ ପୋଷଣ କରିଥାଏ, ବଢ଼ଉଥାଏ, ନିଜର ଅଙ୍ଗ ଭାବିକିରି ଏକାତ୍ମ ହେଇକିରି ଖୁବ ଆନନ୍ଦର ସହ ଯତ୍ନ କରି କରି ଚାଲିଥାଏ। ସେଇଥିପାଇଁ ଏଠି ଭାବୟିତ୍ରୀ ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ସେ ଭାବୟିତ୍ରୀ ମାନେ ସେ ଗୋଟେ ଅଲଗା କିଛି କରୁଛି ସେ କଥା ନୁହେଁ, ନିଜେ ନିଜକୁ ବି ପାଳନ କରୁଛି ଏବଂ ସେ ତାର ସ୍ୱାମୀକୁ ସେଠି ସେ ପାଳନ କରୁଛି। ସ୍ୱଗ୍ର ଏବଂ କୁମାରମ, ସେ ତା ଭିତରେ ଏକ କୁମାର ରୂପ, ସୋ ଅଗ୍ର କୁମାରମ, ସେ ପ୍ରଥମେ ଗୋଟେ କୁମାର ରୂପ ନଉଛି ତା ଭିତରେ। ଏଠି କୁମାରର ଅର୍ଥ ଏଠି ଗୋଟେ କୁମାର କୁମାରୀ ଶବ୍ଦଟି ଏଠି ନୁହଁ, କୁମାର ଅର୍ଥଟି କୁମାରୀ ବି କୁମାର ରଚନା କଲାବେଳେ ଅନେକ ବିଶେଷ କରି ଶଙ୍କରାଚାର୍ଯ୍ୟ ସେ କୁମାର ଶବ୍ଦଟିକୁ ବର୍ଣ୍ଣନା କରିଛନ୍ତି। କୁମାର ଅର୍ଥ ଏଠି ଖାଲି ପୁତ୍ର ଜନ୍ମ ନୁହଁ, ଏଠି ପୁତ୍ର ପୁତ୍ରୀ ଉଭୟର କଥା ଏଠି କହୁଛନ୍ତି। ଏବଂ ସେଇ ଜନ୍ମଗ୍ର ବା ଜନ୍ମର ପ୍ରଥମରେ ସେ ଗୋଟେ ବାଲ୍ୟ ଅବସ୍ଥାରେ ସେ କୁମାର ରୂପରେ ଆସନ୍ତି ଏବଂ ଅଧି ଭାବୟତୀ, ଏବଂ ସେ ଜନ୍ମ ପରେ ମଧ୍ୟ ତାକୁ ଅଧି ଶବ୍ଦ ପରେ ଅଗ୍ର ମାନେ ପୂର୍ବରୁ, ଏବଂ ସେ ତାକୁ କ'ଣ କରିଛି ନା ବଢ଼େଇକିରି ଚାଲିଥାଏ, ବଢ଼େ ସେ ତାକୁ ଧାରଣ କଲେ ଏବଂ ତାକୁ ଜନ୍ମ ଦେଲେ। ଅଗ୍ରଂ ଏବ କୁମାର, କୁମାର ରୂପରେ ତାକୁ ଜନ୍ମ ଦେଲେ, ଜନ୍ମ ଜନ୍ମ ନଉଁ ଅଗ୍ର, ଜନ୍ମର ପ୍ରଥମରେ ସେ କୁମାର ରୂପ ବାଲ୍ୟ ଅବସ୍ଥା ବା ଶୈଶବ ଅବସ୍ଥା, ତାପରେ ଅଗ୍ରଧି ଅଗ୍ରଭାବତୀ ସିଏ ପୁଣି ଆଗକୁ ଚାଲେ। ସୋ ୟତ୍ କୁମାରଂ ଜନ୍ମନଗ୍ରହ ଅଧି ଭାବତ୍ୟାତ୍ମନମେବ, ସେ ଯତ୍ କୁମାରମ, ସେଇ ସେ ଯେତେବେଳେ କୁମାର ରୂପରେ ଏଠି ଆବିର୍ଭାବ ହେଲେ ତାପରେ ଅଧି ଭାବତ୍ରିମେବ, ସେ କ'ଣ କରିଛନ୍ତି ନା ସିଏ ବାଲ୍ୟ ଅବସ୍ଥାକୁ ଯାଉଛନ୍ତି ଏବଂ ସେ ବାଲ୍ୟ ଅବସ୍ଥାରେ ମଧ୍ୟ ଗୋଟେ ଭାବୟତ୍ୟା, ସେ ସେଠି ବି ମଧ୍ୟ ଲାଳିତ ପାଳିତ ହେଉଛନ୍ତି ସେଇ ମା ଏବଂ ବାପା ଉଭୟଙ୍କ ଦ୍ୱାରା। ଲାଳିତ ପାଳିତ ହେବାର ଅର୍ଥାତ୍ ସେଠି ଯେତେବେଳେ ସେ ଜନ୍ମ ହେଲା, ଜନ୍ମ ହେଲା ପରେ ବଡ଼ ହେଲା, ଶିକ୍ଷାଦାନ ପାଇଲା, ଶିକ୍ଷାଦାନ ପରେ ସେ ସେତେବେଳେ ମଧ୍ୟ ସେ ଲାଳିତ ପାଳିତ ହେଉଛି ଏବଂ ଲାଳନ ପାଳନର ପ୍ରକ୍ରିୟା ତାହାର ଚାଲିଛି। ଜନ୍ମ ପାଖରୁ ଗର୍ଭଧାରଣ ପାଖରୁ ସେ ଲାଳିତ ପାଳିତ ହେଉଛି ଏବଂ ତତ୍ ଭାବୟୋତି ସା ଲୋକାନାଂ ସନ୍ତତ୍ୟା, ସେ ଲାଳିତ ପାଳିତ ଅବସ୍ଥାରେ ତତ୍ ଭାବୟତି ଏସଂ ଲୋକାନାଂ ସନ୍ତତ୍ୟା, ତାପରେ ବିଭିନ୍ନ ଲୋକକୁ ଚିହ୍ନୁଛି, ବିଭିନ୍ନ ଜଗତକୁ ସେ ଚିହ୍ନୁଛି
ଏବଂ ସନ୍ତତ୍ୟା ସେ ଲୋକ ସହିତ ସେ ତାର ସବୁ ଯେଉଁ ସାମାଜିକ ପରମ୍ପରା ରହିଛି ସେ ସାମାଜିକ ପରମ୍ପରା ସହିତ ନିଜକୁ ମିଶଉଛି ଏବଂ ସେ ସାମାଜିକ ପରମ୍ପରାକୁ ମିଶିଲା, ସଂସାରକୁ ଜାଣିଲା, ଶିକ୍ଷା ଗ୍ରହଣ କଲା। ସନ୍ତତ୍ୟା, ସନ୍ତତ୍ୟା ଅର୍ଥ ସେ ସାମାଜିକ ଜୀବନ ସହିତ ସେ ଲୋକାନାଂ ସନ୍ତତ୍ୟା ଏଇ ଜଗତର ଯେଉଁ ସାମାଜିକ ବ୍ୟବସ୍ଥା ସବୁ ରହିଛି ତାହା ସହିତ ସେ ନିଜକୁ ମିଶେଇଲା। ଏବଂ ସନ୍ତତା ହିମେ ଲୋକା, ତାପରେ ସିଏ କ'ଣ କରୁଛି ନା ଯୋଗ୍ୟ ହେଉଛି ସନ୍ତତା, ସିଏ କ'ଣ କରୁଛି ତାକୁ ଆଗକୁ ବଢ଼େଇଛି। ହିମେ ଲୋକା, ସେ ଏଇ ଲୋକ ଏବଂ ସଂସାରର ଦାୟିତ୍ୱ ସେ ନେଉଛି, ସେଥିରେ ସଂସାରର ଦାୟିତ୍ୱ ନେଉଛି, ଅର୍ଥାତ୍ ସେ ବିବାହ କରୁଛି। ଆଉ ଗୋଟେ ବିବାହ କଲା ପରେ ତଦସ୍ୟ ଦ୍ୱିତୀୟଂ ଜନ୍ମ, ଯେତେବେଳେ ବିବାହ କରୁଛି ସେତେବେଳେ ସେଇ ବାପା ହିଁ ଦ୍ୱିତୀୟ ଜନ୍ମ ଗ୍ରହଣ କରୁଛନ୍ତି। ଏଟା ସବୁ ସବୁ କଥା ବୁଝିବାକୁ ପଡିବ ସେଇ ମୂଳ କଥାରୁ। ସେ ବାପାର ପ୍ରଥମ ଜନ୍ମ ହେଲେ ସେ ନିଜେ ସ୍ତ୍ରୀ ବୀର୍ଯ୍ୟ ରୂପରେ ଏବଂ ସ୍ତ୍ରୀ ଗର୍ଭରେ ରହିଲେ, ଏବଂ ସିଏ ସେ ନିଜେ ନିଜକୁ ପାଳନ କରୁଛନ୍ତି ଏଠି ଯେତେବେଳେ କୁମାର ରୂପରେ, ଏବଂ ନିଜ ନିଜକୁ ଶିକ୍ଷା ଦେଉଛନ୍ତି ଏବଂ ନିଜ ନିଜକୁ ଗୋଟେ ସଂସାର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ସେତେବେଳେ ସଂସାର ଭିତରକୁ ପ୍ରବେଶ କଲେ ସେତେବେଳେ ତାଙ୍କର ଦ୍ୱିତୀୟ ଜନ୍ମ ହେଲା, ଅର୍ଥାତ୍ ସେ ଯେତେବେଳେ ବିବାହ କଲେ ଏବଂ ବିବାହ କରିସାରିଲା ପରେ ତାଙ୍କର ଦ୍ୱିତୀୟ ଜନ୍ମ ହେଉଛି। ତାପରେ ତାର ଏଇଠି ଏଇ କ୍ରମଟା ଅଛି ବୋଲି ମୁଁ ତାକୁ ଏଠି ପଢି ଦଉଛି। ସୋଏଷ୍ୟ ମାତ୍ମା ପୁଣ୍ୟେଭ୍ୟ କର୍ମେଭ୍ୟ ପ୍ରତିଧୀୟତେ। ସୋ ସୋ ଅର୍ଥ ସେଇ ପୁତ୍ର, ୟସ୍ୟ ମାତ୍ମା ପୁଣ୍ୟେଭ୍ୟ ପୁଣ୍ୟ କର୍ମଭ୍ୟ ପ୍ରତିଧୀୟତେ। ଅଶ୍ୟ ଆତ୍ମା, ଅଶ୍ୟ ମାନେ ଏଠି ସେଠି ପିତାଙ୍କର, ପିତାଙ୍କର ଯେଉଁ ଆତ୍ମାର ଯେଉଁ ପୂର୍ଣ୍ଣ ପୁଣ୍ୟେଭ୍ୟ କର୍ମେଭ୍ୟ ଯେଉଁ ପୂର୍ଣ୍ଣ କର୍ମ ସେ ସବୁ କରିଥିବେ, ଯେ ପ୍ରକାର ତାଙ୍କ ଜୀବନରେ ତାଙ୍କ ପିତାଙ୍କ ଠାରୁ ପ୍ରାପ୍ତ ହେଇକି ସେ ପୂର୍ଣ୍ଣ କର୍ମ ସବୁ କରିଥିବେ, ସେ ପୂର୍ଣ୍ଣ କର୍ମର ଦାୟିତ୍ୱ ପ୍ରତିଧୀୟତେ, ଅର୍ଥାତ୍ ଦାୟିତ୍ୱ ପ୍ରତିନିଧି ରୂପେ ସେ ସେଠାରେ ଛିଡ଼ା ହୁଏ। ବାପା କ'ଣ କରନ୍ତି ନା ତାର ସମସ୍ତ ଦାୟିତ୍ୱ ପୁତ୍ରକୁ ଦେଇଦିଅନ୍ତି, ସେତେବେଳେ ତାଙ୍କ କାମ ସରିଯାଏ। ଅର୍ଥାତ୍ ତାଙ୍କର ସେ ଯେଉଁ ଜନ୍ମ ହେଇଥିଲେ ସଂସାରରେ ଏବଂ ସେ ପ୍ରଥମ ଜନ୍ମ ହେଲେ ବୀର୍ଯ୍ୟ ରୂପରେ, ତାପରେ ତାଙ୍କର ପୁଣ୍ୟ କର୍ମ ଦ୍ୱାରା ସେ କ'ଣ ନିଜେ ନିଜକୁ ପ୍ରତିପାଳିତ କଲେ ତାଙ୍କର ପୁତ୍ର ରୂପରେ, ପୁତ୍ର ପ୍ରତିପାଳିତ କରିକି ପୁତ୍ରକୁ ଯୋଗ୍ୟ କରିକି ତାର ତାଙ୍କର ସମସ୍ତ ପ୍ରତିନିଧି ରୂପରେ ତାଙ୍କର ଜଣେ କ'ଣ ତାକୁ ଆମେ କ'ଣ କରୁ ଯେ ପିତାର ସମ୍ପତ୍ତିର ଅଧିକାର ପୁତ୍ର, ତେଣୁ ତା ସମସ୍ତ ସମ୍ପତ୍ତିକୁ ସମସ୍ତ କର୍ମକୁ ସମସ୍ତ କର୍ମଫଳକୁ ସମସ୍ତ ପୁଣ୍ୟ କାର୍ଯ୍ୟକୁ ସେ ପୁତ୍ରକୁ ଦାନ କରିଦିଏ। ତାପରେ ତଥାଶ୍ୟ ମିତି ମିତର ମାତ୍ମା କୃତକୃତ୍ୟ ବୟୋଗତ ପ୍ରୈତି ତଥା ଶ୍ୟା ଅୟୋ ଇତି ଅଶ୍ୟ ଏଇ ପୁତ୍ରର ସେ କ'ଣ କରେ ଅୟମ ଇତି ଆତ୍ମା ସେ କିସ କରେ ନା ସେ ପିତାର ଗୋଟିଏ ଆତ୍ମା ରୂପରେ ସେ କୃତ୍ୟ ଅକୃତ୍ୟ ସେ ସମସ୍ତ କାର୍ଯ୍ୟର ଭାର ଗ୍ରହଣ କରେ, ଏବଂ ସେ ଯାହା କର୍ମ କରିଛି ଯେତେ କୃତ୍ୟ ଅକୃତ୍ୟ ଯେତିକି କାର୍ଯ୍ୟ ସଂସାର ଭିତରେ ପିତା କରୁଥିଲେ ସିଏ କ'ଣ କରିଛି ସେ ସବୁକୁ ନେଇକିରି ବୟୋଗତ ପ୍ରୈତି ସେ ଗୋଟିଏ ଆତ୍ମା ରୂପରେ ସେ ପୁତ୍ର ରୂପରେ ଆସିଲେ ଏବଂ ସେ ପୁତ୍ରକୁ ପାଳନ ପାଳନ କଲେ ଏବଂ ପୁତ୍ରକୁ ଦାୟିତ୍ୱ ଦେଇଗଲେ। ଇତର ବୋଲି କହୁଛନ୍ତି ଏଠି, ତଥା ସେ ଇତରମ ଆତ୍ମା ସିଏ ଅନ୍ୟ ଏକ ଆତ୍ମା ରୂପରେ, ଇତର ଶବ୍ଦ ହେଉଛି ଭିନ୍ନ ଏକ ଆତ୍ମା, ଅଧ ଅନ୍ୟ ଏକ ଆତ୍ମା ରୂପରେ ସେ ଅନ୍ୟ ଏକ ଆତ୍ମା ରୂପରେ ସେ କ'ଣ କରୁଛନ୍ତି ନା ତାଙ୍କର କୃତ୍ୟ କୃତ୍ୟ କାର୍ଯ୍ୟକୁ ନେଇକିରି ବୟୋଗତ ସେ କ'ଣ କରୁଛନ୍ତି ନା ଏ ସଂସାରରୁ ବାର୍ଦ୍ଧକ୍ୟ ହେଇଯାଉଛନ୍ତି, ଏବଂ ବୟୋ ମାନେ ବାର୍ଦ୍ଧକ୍ୟ ହେଇଯିବା,
ଏବଂ ପ୍ରୀତି ଏବଂ ମୃତ୍ୟୁବରଣ କରୁଛନ୍ତି। ମୃତ୍ୟୁବରଣ କରିବାର ଅର୍ଥ ଶୋଇତ ପ୍ରୟନ୍ନୈବ ପୁନର୍ଜାୟତେ ତଦସ୍ୟ ତୃତୀୟଂ ଜନମ। ସେ ନିଜେ ବିଦାୟ ନେଇ ପ୍ରୟୁତ ପ୍ରୟନ୍ନୈବ ଏ ସଂସାର ବିଦାୟ ନେଇ ସେ ପୁନର୍ଜନ୍ମ ଗ୍ରହଣ କରୁଛନ୍ତି, ଅର୍ଥାତ୍ ସେ ଆଉ ଗୋଟେ ଆତ୍ମା ରୂପରେ ସେ ପୁନର୍ଜନ୍ମ, ମୃତ୍ୟୁ ଅର୍ଥ ଏକ ପୁନର୍ଜନ୍ମ, ପୁନର୍ଜନ୍ମ ଗ୍ରହଣ କରୁଛନ୍ତି। ଏଇ ପୁନର୍ଜନ୍ମ ଗ୍ରହଣ କରିବାଟା ତାଙ୍କର ସେଇ ପିତାଙ୍କର ହେଉଛି ତୃତୀୟ ଜନ୍ମ। ତେଣୁ ଏଠି ଏକ ଯେତେବେଳେ ପରମ ଏଠି ପ୍ରବେଶ କରୁଛନ୍ତି, ପ୍ରବେଶ କରିକିରି ସେ ଶରୀର ଭିତରେ ନିଜକୁ ବର୍ଦ୍ଧିତ କରିକିରି ପୁଣି ଆଉ ଗୋଟିଏ ଶରୀରରେ ସଞ୍ଚାରିତ ହେଉଛନ୍ତି ଏବଂ ବଢ଼ୁଛନ୍ତି। ଆଉ ତାଙ୍କର ଯେଉଁ ଆତ୍ମାର ଯାତ୍ରାଟା ସେ ଗୋଟେ କଣ୍ଟିନ୍ୟୁଆସ ପ୍ରୋସେସରେ କରୁଛନ୍ତି। ତେଣୁ ମୁଁ ଯେଉଁ ଶରୀରଟି ପାଇଛି ଏଟା ହେଉଛି ମୋର ନୁହଁ, ଏଇଟା ହେଉଛି ମୋର ପିତାଙ୍କର, ମୋର ଶରୀରଟି ହେଉଛି ମୋ ପୁଅ, ନା ମୋର ଆତ୍ମାଟି ହେଉଛି ମୋ ପୁଅ, ବା ମୁଁ କ'ଣ ମୋର କର୍ମ, ମୋର କର୍ମଫଳ, ମୋର ଯେଉଁ ଭିତରର ଯେଉଁ ସମସ୍ତ ଗୁଣକୁ ନେଇ ମୋ ପୁଅଟି ହିଁ ମୋ ଆଗରେ ଛିଡ଼ା ହେଇଛି, ସିଏ ହେଉଛି ମୁଁ ନିଜେ। ଏବଂ ମୋର ଏକ ଆଉ ଗୋଟେ କର୍ମ, କର୍ମ କୃତକୃତ୍ୟ ବା କର୍ମ ଅକର୍ମକୁ ନେଇକିରି ମୁଁ ଆଉ ଗୋଟେ ଆତ୍ମା ରୂପରେ ପୁନର୍ଜନ୍ମ ଗ୍ରହଣ କରୁଛି ମୃତ୍ୟୁ ରୂପରେ। ଏଇ କଥାଟି ମୁଁ ଯାହା ବୁଝିଲି ଆଲୋଚନା କଲି, ବର୍ତ୍ତମାନ ଆମେ ଏଇ କଥାକୁ ନେଇ କଥା ଆଲୋଚନା କରିବା, ରୁଭାଇ ଆଲୋଚନା କରିବେ, ତାପରେ ଆମେ ପରସ୍ପର ବିନୋଦ ଭାଇ ଅଛନ୍ତି ଅନ୍ୟମାନେ ସମସ୍ତେ ଆଲୋଚନା କରିବେ। ରୁଭାଇ ଷ୍ଟାର୍ଟ କରିଦିଅନ୍ତୁ, ତାପରେ ଆଲୋଚନା ଆରମ୍ଭ। ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ।